ଯେ ଯାଉ ଜଗନ୍ନାଥଙ୍କ ଅପାର ଗୁଣ ଏ ବର୍ଷ ରଥଯାତ୍ରା ସୁଯୋଗ ମିଳିଛି ଭକ୍ତମାନଙ୍କୁ ଦୁଇ ଦିନ ଟାଣିବା ପାଇଁକା ଯେଉଁ ଠାକୁରଙ୍କର ଅପାର କରୁଣା ହେଇଛି। କାଲି ଲୋକ ଯେଉଁମାନେ ଭିଡ଼ି ପାରିନଥିଲେ ଆଜି ବି ସେମାନେ ରଥ ଭିଡ଼ିକି ଲଗାଇବା ପାଇଁ ସୁଯୋଗ ପାଇଛନ୍ତି। ତ ବହୁତ ଭଲ ଜିନିଷ ଗୋଟେ ହେଇଛି ଯେ ଜଗନ୍ନାଥଙ୍କର ସମସ୍ତଙ୍କର ଯେଉଁମାନଙ୍କର ଆଶା ବି ଥିବ କାଲି ଯେଉଁମାନେ ଟାଣି ପାରିନାହାନ୍ତି ସେମାନେ ଆଜି ଟାଣିବାର ସୁଯୋଗ ପାଇଛନ୍ତି। ଯେଉଁ ଭକ୍ତମାନେ ଟାଣିନାହାନ୍ତି ଆଜି ସୁଯୋଗ ପାଇଛନ୍ତି। ତ ଏହାଠୁ ବଡ଼ କଥା କ'ଣ ହେଇପାରେ। ପୁରୀବାସୀ ହିସାବରେ ମୁଁ କହିବି ସମସ୍ତଙ୍କୁ ଯେଉଁମାନେ ଆସିଛନ୍ତି ଭଲସେ ଦର୍ଶନ କରନ୍ତୁ। ଆଉ ମାନେ ନିଜର ଯତ୍ନ ନେଇକରି ନିଜ ଜିନିଷର ଯତ୍ନ ନେଇକରି ସମସ୍ତେ ଦର୍ଶନ କରନ୍ତୁ। ବାକି ଠାକୁରଙ୍କ ତ ମହାପ୍ରଭୁ ତ ସମସ୍ତଙ୍କୁ ଆଶୀର୍ବାଦ ରଖିଛନ୍ତି, ରଖିବେ ମଧ୍ୟ। ତ ସମସ୍ତଙ୍କର ଜୟ ଜଗନ୍ନାଥ। ସମସ୍ତଙ୍କୁ ରଥ ତ ଭିଡ଼ିଲି ଜଗନ୍ନାଥ ମାଗିଲି ପ୍ରଭୁ ସମସ୍ତଙ୍କର ମଙ୍ଗଳ ହେଉ। ଆଉ ଏମିତି ସମସ୍ତେ ଜଗନ୍ନାଥ ଧାମକୁ ଆସିଥାନ୍ତୁ। ଆଉ ରଥଯାତ୍ରା ଏମିତି ଆମର ଚାଲିଥାଉ। ଆଉ ୟା ପରେ କିଛି କହିବାର ନାହିଁ। ଜୟ ଜଗନ୍ନାଥ।